ହାଇ ହ୍ୟାଲୋ ନମସ୍କାର, ମୁଁ ଯଶନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ନ୍ୟାସନାଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ଆପଣଙ୍କ ପାଇଁ ନେଇଆସିଛି, ଯେଉଁଥିରେ କି ଜାଣିଥିବେ ଆପଣମାନେ କାଲି ଆମର ସବୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଓଡ଼ିଶାରୁ ଉଚ୍ଛେଦ ହେଇଛି, ଯେଉଁଟାକି ଆପଣମାନେ ନିଶ୍ଚିନ୍ତ OSSSରେ ଯଦି ପାଇଛନ୍ତି ବା ଆଗକୁ ଯାଉଛନ୍ତି ଜଏନ୍ କରିବା ପାଇଁ ଆପଣମାନଙ୍କର ସାଲାରି କେତେ ରହିବ ରେଗୁଲାର ପରେ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଲାଜାଇ ଦେଖନ୍ତୁ। ଆପଣମାନଙ୍କର ଡିଏନ୍ଏସ୍ଆର୍ ଲଞ୍ଚ କେତେ ରହିବ, ବେସିକ୍ ପେ କେତେ ରହିବ, ହାଉସ୍ ଆର୍ ଲଞ୍ଚ କେତେ ରହିବ, ଆପଣଙ୍କର ପ୍ରାନ୍ କେତେ ରହିବ, ପ୍ରଫେସନାଲ ଟ୍ୟାକ୍ସ କେତେ ରହିବ, ଆପଣଙ୍କୁ ଏରିୟର ମିଳିବ କି ନାହିଁ, ସବୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ବି OAT ପଲିସି 2021ରେ ଆମର ପାଇଥିଲେ ନର୍ସିଂ ଅଫିସର ଜବ୍, ସେମାନେ ଆଉ ଆମର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ନାହିଁ, ସେମାନେ ଏବେ ରେଗୁଲେସନ୍ ହେଇଗଲେ। ତ ଆମର ରେଗୁଲାର ପରେ ଆପଣଙ୍କର ସାଲାରି କେତେ ଆସିବ, ଠିକ୍ ଅଛି। ତ ଆପଣମାନେ ଦେଖିନିଅନ୍ତୁ, ଆମର ଯେଉଁ ହିସାବରେ ଅଛି ଆମର ପେ ମ୍ୟାଟ୍ରିକ୍ସ ଓଡ଼ିଶାର, ଆମେ ଯଦି ସେଇଭଳି କାଲକୁଲେସନ୍ କରୁଛେ ଆଫ୍ଟର ରେଗୁଲାର ଆମର ପେ ସ୍କେଲ୍ କେତେ ରହିବାକୁ ଯାଉଛି, ଦେଟ୍ ଇଜ୍ ଆମର 29,200 ରୁ 42,300, ଯେଉଁଟାକି ଆପଣମାନେ ନିଶ୍ଚିନ୍ତ ନୋଟିଫିକେସନ୍ରେ ଦେଖିଥିବେ ଆମର OAT ପଲିସି ନର୍ସିଂ ଅଫିସର। ତ ଆପଣମାନେ ଦେଖନ୍ତୁ, ଆମର ପେ ମ୍ୟାଟ୍ରିକ୍ସ ଯେଉଁଟା ରହିଲା Level 8, ଆଉ ଆମର Cell 1ରେ ଆମର ଯାଉଛି ଆମର ପେ ସ୍କେଲ୍ଟି, ଠିକ୍ ଅଛି। ତ ତାପରେ ଆପଣମାନଙ୍କର ଡାଉଟ୍ ରହୁଛି କ'ଣ ନା, ଆମର ଫାଷ୍ଟ ମନ୍ଥରେ ସାଲାରି କେତେ ଆସିବ, ଠିକ୍ ଅଛି। ତ ଫାଷ୍ଟ ମନ୍ଥରେ ସାଲାରି କେତେ ଆସିବ, ଆଫ୍ଟର ରେଗୁଲାର ହେଲା ପରେ ଆପଣଙ୍କର ଫାଷ୍ଟ ମନ୍ଥର ସାଲାରି ଆପଣଙ୍କୁ ଦେଖନ୍ତୁ ବେସିକ୍ ପେ ମିଳିବ କେତେ, ଦ୍ୟାଟ୍ ଇଜ୍ 29,200। ତ ଭିଡ଼ିଓକୁ ପୁରା ଲାଜେ ଦେଖନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ସେମାନେ ବି ମଧ୍ୟ ଜାଣିପାରିବେ କି ସେମାନଙ୍କର ସାଲାରି କେତେ ରହିବାକୁ ଯାଉଛି ଆଉ କେତେ ପାଇବେ ସେମାନେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ରହିଲା ବେସିକ୍ ପେ ରହିଲା 29,200। ତ ତାପରେ ଦେଖନ୍ତୁ, ଯେଉଁଟାକି ଆମର ହେଲା DA, ଯେଉଁଟାକି ଆମର DNS ଆଲାଉନ୍ସ, ଯେଉଁଟାକି ଆମର ମହଙ୍ଗା ଭତ୍ତା। ତ ଆପଣ କେତେ ପାଇବେ ନା 34% ଅଫ୍ ବେସିକ୍ ପେ, ଠିକ୍ ଅଛି। ତ ଆମର ବେସିକ୍ ପେର 34% ଆପଣଙ୍କର DA ରହିବ, ଯେଉଁଟାକି ଆମର 31 ଥିଲା, କିନ୍ତୁ ଆମର ଏଇ ଦଶହରା ଭିଟିରେ ଆମକୁ ସରକାର 3% ବଢ଼େଇ ଦେଇଛି। ତ ଠିକ୍ ଅଛି, ତ DA ଆମେ କେତେ ପାଇବା ନା 34% ଅଫ୍ ବେସିକ୍ ପେ, ଯେଉଁଟାକି ଆମେ ଯଦି 29,200 34% କାଲକୁଲେଟ୍ କରିବା, ଦେନ୍ ଆମେ ପାଇବା କେତେ, ଦ୍ୟାଟ୍ ଇଜ୍ 9,928 ଟଙ୍କା। ତ ବୁଝିପାରିଲେ। ତ ନେକ୍ସଟ ଦେଖନ୍ତୁ, ଆମର HRA କେତେ ରହିବ, HRA କହିଲେ କ'ଣ ନା ହାଉସ୍ ରେଣ୍ଟ ଆଲାଉନ୍ସ। ତ ହାଉସ୍ ରେଣ୍ଟ ଆଲାଉନ୍ସ ଆପଣମାନେ କେତେ ପାଇବାକୁ ଯାଉଛନ୍ତି, ଯେଉଁଟାକି ଦେଖନ୍ତୁ ଆମର Pay 6 ଅନୁସାରେ ଆପଣଙ୍କର ଏଇଟା କାଲକୁଲେଟ୍ ହେଉଛି, Pay 7 ଅନୁସାରେ ଆମର ଏଇଟା କାଲକୁଲେଟ୍ ହେଉନାହିଁ। ତ 5,200 ପ୍ଲସ୍ ଆପଣଙ୍କର ଗ୍ରେଡ୍ ପେ ରହିଲା 2,800, ତ ଟୋଟାଲ୍ ଆମର କାଲକୁଲେଟ୍ କଲେ 8,000। ତ ଟୋଟାଲ 8,000ର ଆପଣମାନେ ଦେଖନ୍ତୁ, ଆପଣ ପାଇଁ 3ଟା ସବ୍ ଡିଭାଇଡେଡ୍ ହେଇଛି, ଠିକ୍ ଅଛି। ତ ଯେଉଁମାନେ ଆମର ଭୁବନେଶ୍ୱର ଆଉ କଟକ ଏରିଆରେ ରହୁଛନ୍ତି, ସେମାନେ ପାଇବେ ଏଇ 8,000ର 20%, ଯେଉଁଟାକି ଦେଖନ୍ତୁ ଆପଣଙ୍କୁ 1,600 ଟଙ୍କା ମିଳିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଯେଉଁମାନେ କି ଆମର ରହିଲେ ବରହମପୁର ଆଉ ଆମର ସମ୍ବଲପୁର, ଆମର ରାଉରକେଲା, ଏଇ ଟାଇପ୍ର ସେଠିରେ ରହୁଛନ୍ତି, ଦେନ୍ ସେମାନେ ପାଇବେ କେତେ ନା 10% ପାଇବେ, ଠିକ୍ ଅଛି। ଆଉ ଏ ଯେଉଁ ଡିଷ୍ଟ୍ରିକ୍ଟକୁ ଛାଡ଼ିକରି ଆଉ ଯେଉଁ ମାନେ ଡିଷ୍ଟ୍ରିକ୍ଟ ରହିଲେ, ସେମାନେ ପାଇବେ କେତେ ପରସେଣ୍ଟ, ଆମର ନା HRAର ପାଇବେ ସେମାନେ 5%। ତ ଆପଣମାନେ କାଲକୁଲେଟ୍ କରିଦେବେ 5%ର ଆମର ହେଲା କେତେ, 400 ଟଙ୍କା, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଆମର HRAର ଆମର ଏଇଭଳି ଭାବେ ନିଶ୍ଚିନ୍ତ ସବ୍ ଡିଭାଇଡ୍ ହେଇଅଛି, ଠିକ୍ ଅଛି। ତ ଆପଣମାନେ ଏଇଟାକୁ ମଧ୍ୟ ଧ୍ୟାନ ଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେତେବେଳେ ସବୁ ମିଶିଯାଉଛି, ଟୋଟାଲ ଆମର ସାଲାରି କେତେ ପାଇବା, ଦ୍ୟାଟ୍ ଇଜ୍ ଦେଖନ୍ତୁ ଟୋଟାଲ ସାଲାରି କ'ଣ ନା, ଆମର ବେସିକ୍ ପେ ରହିଲା 29,200, ଦେନ୍ ଆମର ଡିଅର୍ନେସ୍ ଆଲାଉନ୍ସ ରହିଲା 9,928 ଟଙ୍କା, ଆଉ ଆମର ରହିଲା କ'ଣ, ଦ୍ୟାଟ୍ ଇଜ୍ HRA, ଯେଉଁଟାକି ଆମର ହାଉସ୍ ରେଟ୍ ଆଲାଉନ୍ସ, ଯେଉଁଟାକି ମୁଁ ଆପଣଙ୍କୁ ଏଇ ଯେଉଁ 10%ଟା ନେଇ ହିସାବ କରିଛି, ଆପଣମାନଙ୍କର ଯଦି 20% ବି ନେଇ ହିସାବ କରିପାରନ୍ତି, 5% ନେଇ ବି ହିସାବ କରିପାରନ୍ତି। ତ 10% ନେଲେ ଆପଣଙ୍କର ରହିଲା 800 ଟଙ୍କା, ଯେଉଁଟାକି ଆମର ଗ୍ରସ୍ ସାଲାରି ବା ଟୋଟାଲ ସାଲାରି ଆମର କେତେ ହେଲା, ଦ୍ୟାଟ୍ ଇଜ୍ 39,928 ଟଙ୍କା। ତ ଆପଣମାନେ ଯଦି ରେଗୁଲାର ହେଇଯାଉଛନ୍ତି, ତ ଆପଣମାନଙ୍କର ସାଲାରି ରହିବ, ଦେଖନ୍ତୁ 39,928 ଟଙ୍କା ଆପଣଙ୍କ ସାଲାରି ରହିବାକୁ ଯାଉଛି। ତ 39,928 ଟଙ୍କା ଆପଣମାନେ ଆପଣଙ୍କ ମାନେ କ୍ରେଡିଟ୍ ହେବ ନାହିଁ। ଆପଣଙ୍କର କେତେ କ୍ରେଡିଟ୍ ହେବ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ଆପଣଙ୍କର ଡିଡକ୍ସନ୍ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ ଆମର ପ୍ରାନ୍ ଡିଡକ୍ସନ୍ ହୁଏ। ତ ଆପଣମାନେ ଦେଖନ୍ତୁ, ଆମର ଡିଡକ୍ସନ୍ରେ ଆପଣଙ୍କର କେତେ କ'ଣ କଟିବ, ଦ୍ୟାଟ୍ ଇଜ୍ ଦେଖନ୍ତୁ ଆପଣଙ୍କର ପ୍ରାନ୍ ଗୋଟେ ଥାଏ, ଯେଉଁଟାକି ଆପଣଙ୍କ ପ୍ରାନ୍ କେତେ କଟିବ ନା ବେସିକ୍ ପେ ପ୍ଲସ୍ DAର 10%, ଠିକ୍ ଅଛି। ତ ଆପଣଙ୍କର ବେସିକ୍ ପେ ରହିଲା କେତେ ନା 29,200, ଆଉ DA ରହିଲା କେତେ ନା 9,928, ଦେନ୍ ଯଦି ଆମେ ତାକୁ ମିଶାଇଦେବା ହେବ କେତେ ଆମର, ଦ୍ୟାଟ୍ ଇଜ୍ 39,128। ତ 39,128ର 10% ଯଦି ଆମେ କାଲକୁଲେଟ୍ କରିବା, ଆମର ପ୍ରାନ୍ରେ କେତେ କଟିବ, ଦ୍ୟାଟ୍ ଇଜ୍ 3,913, ଦ୍ୟାଟ୍ ଇଜ୍ ଆମର 3,913 ଟଙ୍କା ଆମର କଟିବ କ'ଣ, ଦ୍ୟାଟ୍ ଇଜ୍ ଆମର ପ୍ରାନ୍ରେ ଆମର କଟିବ ଆଫ୍ଟର ରେଗୁଲେସନ୍, ଆମର ପ୍ରାନ୍ ପାଇଁ କଟିବ 3,913 ଟଙ୍କା। ଆଉ ତାପରେ ଦେଖନ୍ତୁ, ଆପଣଙ୍କର ପ୍ରଫେସନାଲ ଟ୍ୟାକ୍ସ, ଯେଉଁଟାକି ଆପଣ ଏବେ ଆମର କେତେ କଟୁଛି ନା, ଆମର ଏବେ କଟୁଛି 125 ଟଙ୍କା, କିନ୍ତୁ ଆମର ରେଗୁଲାର ପରେ ଆମର କଟିବ କେତେ, ଦ୍ୟାଟ୍ ଇଜ୍ ଆମର 200 ଟଙ୍କା କଟିବ, ଦେଖନ୍ତୁ 200 ଟଙ୍କା ଆମର ପ୍ରଫେସନାଲ ଟ୍ୟାକ୍ସ। ତ ଟୋଟାଲ ଆମେ ଯଦି ଦେଖିବା, ଟୋଟାଲ ଆମର କେତେ ଡିଡକ୍ସନ୍ ହେଉଛି, ଦେଖନ୍ତୁ ଟୋଟାଲ ଡିଡକ୍ସନ୍ ହେଲା ଆପଣଙ୍କର ଦେଖନ୍ତୁ 3913
ପ୍ଲସ୍ ରହିଲା ଆମର 200 ରହିଲା ପ୍ରଫେସନାଲ୍ ଟ୍ୟାକ୍ସ ତ ସମୁଦାୟ ଆମର କେତେ ଡିଡକ୍ସନ୍ ହେଲା ଦ୍ୟାଟ୍ ଇଜ୍ ଆମର 4113 ଟଙ୍କା ଯେଉଁଟାକି ତା ଦେହରେ ଆପଣଙ୍କର ରହିଲା ପ୍ରାନ୍ ଆଉ ପ୍ରଫେସନାଲ୍ ଟ୍ୟାକ୍ସ ଆପଣଙ୍କୁ ମୁଁ ଟୋଟାଲ୍ ସାଲାରୀ ଦେଖିଥିଲି କେତେ ଦ୍ୟାଟ୍ ଇଜ୍ 39928 ତ ଆମେ ଆମର ସାଲାରୀ କେତେ କ୍ରେଡିଟ୍ ହେବ ତ ଦେଖନ୍ତୁ ସାଲାରୀ ଆମର କେତେ କ୍ରେଡିଟ୍ ହେବ ଦ୍ୟାଟ୍ ଇଜ୍ 39928 ଯେଉଁଟାକି ଆମର ଫୁଲ୍ ସାଲାରୀ ଦେନ୍ ଆମେ ଯଦି ତା ଦେହରୁ ଆମର ପ୍ରାନ୍ ଆଉ ପ୍ରଫେସନାଲ୍ ଟ୍ୟାକ୍ସକୁ ଯେତେ ବି ଡିଡକ୍ସନ୍ କରିଦେବା ଦେନ୍ ଆପଣମାନେ କେତେ ପାଇବେ ଦ୍ୟାଟ୍ ଇଜ୍ 35815 ଟଙ୍କା ଠିକ୍ ଅଛି ତ ଆପଣମାନଙ୍କର ମେ ବି ଏଇ ମାସରୁ ଆମର ଏଇଟା ଲାଗୁ ହେଇଯିବ ତ 35815 ଟଙ୍କା ଆପଣଙ୍କର ସାଲାରୀ ରହିବାକୁ ଯାଉଛି ଆଉ ଗୋଟେ କଥା ଯେଉଁମାନେ ବି ଭାବୁଛନ୍ତି କି ଆମର କ'ଣ ମିଳିବ ନା ଆମର ଏରିଅର୍ ମିଳିବ ଠିକ୍ ଅଛି ତ ଆପଣଙ୍କୁ ମୁଁ କହି ରଖୁଛି ଆମର ଏରିଅର୍ ମେ ବି ମିଳିନପାରେ କାରଣ ଗଭର୍ଣ୍ଣମେଣ୍ଟ କେବେ ବି ଆମର ଯେଉଁ ପୂର୍ବରୁ ଆମର ଯେଉଁ ଜଏନିଂ ଡେଟ୍ରୁ ଆମକୁ କେବେ ବି ଆମର ଫୁଲ୍ ସାଲାରୀ ଦେବ ନାହିଁ ତ ଠିକ୍ ଅଛି ଏରିଅର୍ ଆମର କେମିତି ମିଳିଥାନ୍ତା ଯଦି ଆମର ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଡେଟ୍ ଅଫ୍ ଜଏନିଂରୁ ଯଦି ଆମର ରେଗୁଲାରେସନ୍ କରିଥାନ୍ତା ବା ଆମର ଏବେ ବି ଯଦି ଆମର ଗଭର୍ଣ୍ଣମେଣ୍ଟ କୁହେ କି ଆପଣଙ୍କର ଡେଟ୍ ଅଫ୍ ଜଏନିଂରୁ ଆପଣଙ୍କର ରେଗୁଲାରେସନ୍ ସାଲାରୀ ମିଳିବ ଦେନ୍ ଆମେ ଯେଉଁ 10,000 କି 15,000 ସାଲାରୀ ପାଇଛେ ଦେନ୍ ଆମର ଆଉ ଯେଉଁ ବଳକା ସାଲାରୀ ରହିଯାଇଛି ଆମେ ମନେକର 35,000 ଟଙ୍କାରୁ ଆମେ 15,000 ଟଙ୍କା ପାଇଛେ ଦେନ୍ ଆମର ଯେଉଁ ବଳକା ରହିଲା 20,000 ଟଙ୍କା ସେଇଟା ଆମକୁ କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ଆମକୁ ଏରିଅର୍ ହିସାବରେ ଦେବ କିନ୍ତୁ ମୋତେ ଲାଗୁନି ଆମ ଏରିଅର୍ ପାଇବା ବୋଲି କିନ୍ତୁ ଆପଣଙ୍କର ଏଇ ଯେଉଁ ମନ୍ଥଲି ସାଲାରୀ ଆପଣମାନେ ନିଶ୍ଚିନ୍ତ ପାଇବେ ଆପଣଙ୍କର ଯଦି ଆପଣଙ୍କର ନେକ୍ସଟ ମାସରୁ ଆମର ରେଗୁଲାରେସନ୍ ଆକ୍ଟିଭ୍ ହେଇଯାଉଛି ଠିକ୍ ଅଛି ତ ଆପଣମାନେ ନିଶ୍ଚିନ୍ତ ମନେ ରଖନ୍ତୁ 35,815 ଟଙ୍କା ତ ଠିକ୍ ଅଛି 35,815 ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହଁ ନିଶ୍ଚିନ୍ତ ଗୋଟେ ବଡ଼ ଆମାଉଣ୍ଟ ଆପଣମାନେ ନିଶ୍ଚିନ୍ତ ଗର୍ବ କରନ୍ତୁ କି ଆପଣ ଜଣେ ନର୍ସିଂ ଅଫିସର ଓଡ଼ିଶାରେ ତ ଜମା ବି କିଛି ୱରିଡ଼୍ ହେବାର ନାହିଁ ଆପଣମାନେ ଏତିକି ଆପଣଙ୍କର ସାଲାରୀ ରହିବାକୁ ଯାଉଛି ତ ଠିକ୍ ଅଛି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଯେମିତିକି ଆପଣଙ୍କ ସାଙ୍ଗମାନେ ବି ମଧ୍ୟ ଜାଣିପାରିବେ କି ତାଙ୍କର ଆଗକୁ ସାଲାରୀ କେତେ ରହିବାକୁ ଯାଉଛି ତ ଠିକ୍ ଅଛି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସବୁ ସାଙ୍ଗମାନଙ୍କ ସହିତ ଆଉ ଆପଣଙ୍କ ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ଏ ରିଗାର୍ଡିଙ୍ଗ ଆମର ଯେଉଁ PDFଟି ଆସିବ ତାକୁ ୱେଟ୍ କରନ୍ତୁ ଆଉ ନିଶ୍ଚିନ୍ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ତ ଠିକ୍ ଅଛି ଆଜି ପାଇଁ ଏତିକି ଅପଡେଟ୍ ନେକ୍ସଟ୍ ଦେଖାବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍ ସହିତ ତ ଆଜି ପାଇଁ ରହିଲି ଜୟ ଜଗନ୍ନାଥ।